ଫିଲିପାଇନ୍ସରେ କନ୍ଦାଉଛି ପିଆଜ, ଚିକେନ୍ ଦରଠାରୁ ତିନିଗୁଣା ମହଙ୍ଗା ପିଆଜ, ନାଲି ଏବଂ ଧଳା ପିଆଜ କିଲୋକୁ 600 ଟଙ୍କା, କିନ୍ତୁ 220 ଟଙ୍କାରେ ବିକ୍ରି ହେଉଛି ମାଂସ। ଫିଲିପାଇନ୍ସରେ କନ୍ଦାଉଛି ପିଆଜ, ଚିକେନ୍ ଦରଠାରୁ ତିନିଗୁଣା ମହଙ୍ଗା ପିଆଜ, ନାଲି ଏବଂ ଧଳା ପିଆଜ କିଲୋକୁ 600 ଟଙ୍କାରେ ଫିଲିପାଇନ୍ସର ପେସୋରେ ବିକ୍ରି କରାଯାଉଛି, ଯାହା କିଲେ ଚିକେନ୍ ଦରଠୁ ତିନିଗୁଣା ଅଧିକ। ତେବେ ସେଠାରେ ଚିକେନ୍ କେଜି 220ରେ ବିକ୍ରି ହେଉଥିବା ବେଳେ କିନ୍ତୁ ପିଆଜ ଏହି ଦରଠାରୁ ଢେର ଅଧିକା ଦରରେ ବିକ୍ରି କରାଯାଉଛି। ସାଲାଡ଼ଠାରୁ ଆରମ୍ଭ କରି ପ୍ରାୟ ସମସ୍ତ ଫିଲିପିନୋ ଖାଦ୍ୟରେ ପିଆଜର ବ୍ୟବହାର ହୋଇଥାଏ। ଗୋଟିଏ ଅର୍ଥରେ କହିବାକୁ ଗଲେ ଏଠାକାର ଲୋକମାନଙ୍କର ପିଆଜ ମୁଖ୍ୟ ପସନ୍ଦ। କିନ୍ତୁ ଏହି ଆକାଶଛୁଆଁ ଦର ଏବେ ଖାଉଟିମାନଙ୍କୁ ଚିନ୍ତାରେ ପକାଇଛି। ଗତବର୍ଷ ଫିଲିପାଇନ୍ସରେ ହୋଇଥିବା ବଡ଼ ଧରଣର ଝଡ଼ ଯୋଗୁଁ ପିଆଜ ଦରରେ ଏହି ପରିବର୍ତ୍ତନ ଆସିଛି। ପିଆଜର ବର୍ଦ୍ଧିତ ଦର ଲୋକଙ୍କୁ କନ୍ଦାଇବା ସହ ଏହାର ଚୋରା ଚାଲାଣ ବି କରାଯାଉଛି। ଦେଶରେ ମୁଦ୍ରାସ୍ଫୀତି 14 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ଦେଶର ପରିସଂଖ୍ୟାନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏବେ ବିଶ୍ୱର ସବୁଠାରୁ ମହଙ୍ଗା ପିଆଜ ଫିଲିପାଇନ୍ସରେ ମିଳୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।